ନମସ୍କାର, ମୁଁ ଜ୍ୟୋତିର୍ବିଦ ଡକ୍ଟର ରାଜକିଶୋର ପାଣି ସ୍ୱାଗତ କରୁଛି ଆପଣମାନଙ୍କୁ ସାପ୍ତାହିକ ରାଶିଫଳ କାର୍ଯ୍ୟକ୍ରମକୁ। କର୍କଟ ରାଶିର ବ୍ୟକ୍ତିବିଶେଷ ମାନେ ବିଶେଷ କରି ଏ ସପ୍ତାହରେ ଦୀର୍ଘ ଦିନର ଥିବା ସ୍ୱପ୍ନ ଆଶାକୁ ପୂରଣ କରିବେ। କର୍ମକ୍ଷେତ୍ରରେ ସଫଳତା ମଧ୍ୟ ପ୍ରାପ୍ତ କରିବାର ଯୋଗ ରହୁଛି। ନୂତନ କର୍ମପ୍ରାପ୍ତିର ଯୋଗ ରହୁଛି। ଚାକିରି କରୁଥିବା ବ୍ୟକ୍ତିମାନେ ଚାକିରିରେ ଉନ୍ନତି ପଦୋନ୍ନତି ପ୍ରାପ୍ତ କରିବେ ଏବଂ ଚାକିରିରେ ସ୍ଥାନାନ୍ତରଣ ମଧ୍ୟ ଚିନ୍ତା ରହିବ। ନିଜର ଆଶା ଆକାଂକ୍ଷାକୁ ମଧ୍ୟ ପୂରଣ କରିବା ପାଇଁ ସକ୍ଷମ ହେବେ। କିଛି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ସଫଳତା ପ୍ରାପ୍ତ କରିବେ। ବଡ଼ମାନଙ୍କ ସାହାଯ୍ୟ ସହଯୋଗ ମିଳିବ। ବ୍ୟାପାର ବାଣିଜ୍ୟରେ ଉନ୍ନତି କରିବେ। ବ୍ୟାପାରରେ ଅଶେଷ ଧନ ପ୍ରାପ୍ତିର ମଧ୍ୟ ଯୋଗ ରହୁଛି। ପରିବାରରେ ସାନମାନଙ୍କ ସହିତ ଉତ୍ତମ ସୁସମ୍ପର୍କରେ ଅଭାବ ଲକ୍ଷ୍ୟ କରିବେ। ପରିବାରରେ କିଛି ବିଷମ ପରିସ୍ଥିତି ମଧ୍ୟ ଲକ୍ଷ୍ୟ କରିବେ ଆପଣ। ପ୍ରତ୍ୟେକ ପରିସ୍ଥିତିର ନ୍ୟାୟପୂର୍ଣ୍ଣ ସମାଧାନ କରିବା ପାଇଁ ଚେଷ୍ଟା କରିବେ। ଅଚାନକ ଅର୍ଥହାନିର ମଧ୍ୟ ଶିକାର ହେବାକୁ ପଡ଼ିବ। ସ୍ୱାସ୍ଥ୍ୟ ଉପରେ ଅଧିକା ଅର୍ଥ ବ୍ୟୟ କରିବେ। କୌଣସି ଦର୍ଶନୀୟ ସ୍ଥଳକୁ ମଧ୍ୟ ଯାତ୍ରା କରିପାରନ୍ତି ଏବଂ ଦାନ ଧର୍ମରେ ମଧ୍ୟ ଇଚ୍ଛା ବଢ଼ିବ। ସମ୍ପତ୍ତି ସୁଖରେ ବାଧା ଲକ୍ଷ୍ୟ କରିବେ। କ୍ରୟ କରିଥିବା ସମ୍ପତ୍ତିର ମଧ୍ୟ ସମସ୍ୟା ବଢ଼ିବ ଏବଂ ସଂଘର୍ଷ କଲାପରେ ସଫଳତା ପ୍ରାପ୍ତ ହେବ ଆପଣଙ୍କୁ ଏବଂ ଦୀର୍ଘ ଦିନର ଅଟକିଥିବା କାର୍ଯ୍ୟରେ ସଫଳତା ଆପଣଙ୍କୁ ମିଳିବ। ପ୍ରତିକାର କରନ୍ତୁ। ଓଂ ହୁଂ ହନୁମତେ ରୁଦ୍ରାତ୍ମକାୟ ହୁଂ ଫଟ୍ ନମଃ ଏ ମନ୍ତ୍ରକୁ ସକାଳ ସନ୍ଧ୍ୟା 27 ଥର ଆପଣ ଜପ କରନ୍ତୁ। ସାପ୍ତାହିକ ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ। ଶୁଭ ସଂଖ୍ୟା 4। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।